एसोसिएट स्पॉन्सर ICL फिनकॉर्प लिमिटेड वर्तमान ओडिसा रे। नमस्कार, प्रश्नकाल को स्वागत करुछु मु शांति भूषण। आज प्रश्नकाल प्रसंग रही निर्वाचन लड़बे कि कलेक्टर आम कौ जगत सिंहपुर जिलार कलेक्टर कथा गत काली आपण देखुले जो खबर से चाषी को से दुर्व्यवहार करते चाषी अभोग करते कहते ये जिलापा फिरींगी शासन जो थे बाबू ताकू भी अधिक आज कि चाषी अभोग कर आज आम कार्यक्रम जो चाषी मैंने पूर्व कही से चाषी मैंने निर्दिष्ट भाव में जे ये जिलापा होती निर्वाचन लड़ापे प्रस्तुत होती तो निर्वाचन लड़बे कि जिलापा से ही प्रसंगे आज आम प्रश्नकाल ये जेहेतु अतीतर अनेक बद जिलापा ना को नहीं उठी से जितेबाड़ पोस्कोर लैंड एक्विजिशन अफिसर थे गोड़े गोड़े लोक बाड़े ना क्रिमिनाल केस होता परवर्त समय कोविड गाइडलाइन जितेबाला से जिलापा थे से क्या अनुमति ना सांस्कृतिक कार्यक्रम से मंच उपर गीत गाइले आउ एक अभोग से लोक दुर्व्यवहार करमती कि महिला अपमानित कर महिला जिलूर बदली करने रास्ता को ओह्ल ये गड़ कुजंगर महिला तो आज आम यश्नकाल बदले जो जिलापा अच्छा जहाँ को फिरींगी बाबू बोली कहु से निर्वाचन लड़बे कि यह प्रसंग आज आलोचना आज आलोचन आम सहित जो मैंने अतिथि रे परिचय करदे आम सहित रे सहदेव साहू पूर्वतन प्रशासक सुदर्शन नायक से मध्य पूर्वतन प्रशासक और दामोदर राउत पूर्वतन मंत्री से मध्य आज आम सहित सामिल है समस्त को स्वागत करुच्छी आलोचना को आसवा कितु मुझे प्रथम चाहूँगी जो बद में जगत सिंहपुर जिलापाल अच्छा विशेषकर से निज जिले जो बद अधिक अधिक अभोग से कमी सरकार का नियम अच्छी जे गोटे जिले में निज जिले जिलापा रहीपर ना एसपी रहीपर ना अतिरिक्त जिलापा रहीपर ना तो ये सरकारी नियम को उल्लंघन कर जिलापा केमी अच्छा केते प्रभाव से विस्तार कर थर्ड फ्लोर में ये अभोग ना हो सर्कुलर प्रथम देखु साधारण प्रशासन विभाग तापर आम आलोचना को आसवा से जो अच्छी देखो आप जनरल एडमिनिस्ट्रेटिव डिपार्टमेंटर ये हूँ 29 जुलाई 1991 सर्कुलर ये सबू कलेक्टर एवं आरडीसी मान को जाइला सबू डिपार्टमेंटर हेड को जाइला एथेरे लिखा जाइछि निर्दिष्ट भाव पॉलिसी रिलेटिंग टू ट्रांसफर एंड पोस्टिंग ऑफ गवर्नमेंट सर्वेंट सेकंड पेज देखु जो पोस्टिंग आउ ट्रांसफर कथा आम कहूँ तार सेकंड पेज देखु सेकंड पेज रे कैटेगोरिकली कहा जाइछि जे जो माने कलेक्टर किंबा एसपी अछंति देखु ये पोस्टिंग ऑफ ऑफिसर्स इन दर होम डिस्ट्रिक्ट सुड बी अवॉइडेड इन केस ऑफ पोस्टिंग्स ऑफ कलेक्टर्स एंड एडिशनल डिस्ट्रिक्ट मजिस्ट्रेट एसपी एडिशनल एसपी कंजर्वेटर ऑफ फॉरेस्ट डिविजनल फॉरेस्ट ऑफिसर्स इंस्पेक्टर ऑफ स्कूल्स सुपरिटेंडेंट ऑफ एक्साइज ये जो नियम रही ये 1991 मसीह ये नियम रही साधारण प्रशासन विभाग सरकार किंतु कलेक्टर जी जगत सिंहपुर से दुई थर जिलापा भाव में अवस्थापित तो है जगत सिंहपुर थे तिर्तोल निर्वाचन उपनिर्वाचन बेले ना अभोग निर्वाचन कमिशन ताक बदली करते कि जहाँ आम पाखे सूचना से पुणी प्रभाव विस्तार कर पुणी आसिले 21 जून रु 2019 4 अक्टोबर 2020 प्रथम थर रे पुणी सेकेंड जनवरी अर्थात 2 जनवरी 2021 रु वर्तमान सुधा से अवस्थापित अच्छा जिले में आम आलोचना को आसवा सहदेव बाबू पाखक जावाई चाहूँगी सहदेव बाबू ये जो जिलापा ना अनेक अभोग जगत सिंहपुर जिलापा से फिरींगी बाबू ठार् अधिक शासन जहाँ जिले में चली फिरींगी शासन ठूँ अधिक लोक अभोग कर गत काली से किसी चाषी को कदर्ज व्यवहार करते से पाखु मोबाइल छड़े ना कलर धरवा धमक चमक दे तो यही जो अभोग चाषी मैंने करते चाषी अभोग से शुणाप जाते सेठी की चाषी को दुर्व्यवहार कले और अनेक अभोग आसूची आपको आप कमी देखते जड़े जिला प्रशासक जिलापा जिलार मुखिया ना एत सब अभोग सरकार ये सब बरदास्त करुछंती केमिति आपण जेमिति देखुछंती मु भी सेमिति देखुची जेमिति अत्याचार करिबा कथा नै आज ब्रिटिश समय लोकंकु धरावतरा सामग्री बोली गोटे कमोडिटी एबे त मनुष्य होछंती मानव संबल बोली धरा होछि प्रत्येक मनुष्य को इते दोष कलेक्टर अधिकारी को जति नै ताकु जे पठौछन ताकर बेसी दोष से जानुछंती जे बदमाश से ताक पाखे रहु ताकु भोट मिल द्वितीय कथा हूँ आमर सब बड़ गलती हूँ आम नागरिक मानक आम जब एत चुड़ुचे भोट केमी दे भोट दे जितु कहीं समस्त कहीं मिशुना भोट जे एम गंडगोल करी दूना कहीं जदि आम इे पार्टी करोट दे पैसा लोभ हो कि जिन लोभ
ତାହେଲେ ଆମର ନୈତିକତା କେମିତି ଯାଇ କରିବା? ଆଇନ ତା ବାଟରେ ଯାଏ, ମାନେ ଆଇନ ବାଟ ଦେଖୁଥିବା ଲୋକର ବାଟରେ ଯାଏ। ତେଣୁ ଆପଣ ଆଇନକୁ ଯଦି ପୋଲିସ ଏଫାସ କରିବ, ଷ୍ଟେଟ ସବଜେକ୍ଟ ହେଉଛି ପୋଲିସ ସବଜେକ୍ଟଟା, ପୋଲିସ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନୁହେଁ। ତେଣୁ ପୋଲିସ ତାକୁ ରାସ୍ତା ଦେଖେଇଦେବ ଆଇନକୁ, ସେମିତି ସେ ଯଦି ଏଫଆଇଆର ଦେବନି, ଯଦି କେସ୍ ରୁଜୁ କରିବନି, କେସ୍ ହେବ କାହିଁକି? କଲେକ୍ଟର ବୋଲି ଭାବିଦେବ, ଭାବୁଛି ବୋଲି ତାକୁ ନୁହେଁ। କଲେକ୍ଟର ଜଣକ ଶାସନ ଚଳାଉଥିବା ପାର୍ଟିର ଲୋକ ହୋଇଥିବାରୁ ତାଙ୍କ କଥାରେ ଏ ଇନ୍ସପେକ୍ଟର ମାନେ ବଦଳି ହେଇପାରିବେ। ତେଣୁ ନିଜର ବଦଳିକୁ ଜଗେଇବା ପାଇଁ ସେ କିଛି କରୁନାହାନ୍ତି। ନାଇଁ, ତେଣୁ ଇଏ କଥା ହେଉଛି, ଆପଣଙ୍କ କଥାରୁ ଏତିକି ବୁଝା ପଡ଼ୁଛି ଯେ ଇଏ କଲେକ୍ଟର ବାବୁ ଯିଏ ତାଙ୍କର ରାଜନୈତିକ ବସ୍ଙ୍କ ଇଙ୍ଗିତରେ କାମ କରୁଛନ୍ତି, ଏଇଆ ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି? ରାଜନୈତିକ ବସ୍ଙ୍କ ଇଙ୍ଗିତରେ କାମ କରନ୍ତୁ କି ନାହିଁ, ସେ ଛେପ ପକେଇବା ପୂର୍ବରୁ ଏ ଟେକି ନେଉଛନ୍ତି ବୋଧେ, ସେ ଭାବୁଛନ୍ତି, ଏଇଆ ଭାବୁଥିବେ। ରାଜନୈତିକ ନେତାମାନେ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି, ଭାବିକି ଇଏ କରୁଥିବେ କାମ, କେହି ବତେଇବା ଦରକାର ନାହିଁ। ଯେଉଁମାନେ ଯେ ତୋଷାମତ କରନ୍ତି କିମ୍ବା ଭଲ ନିଜ ଗାଦିରେ ରହିବା ପାଇଁ କାମ କରନ୍ତି, ଆଚ୍ଛା ଗାଦିରେ ରହିବା ପାଇଁ ଇଏ ଖୋସାମତି କରୁଛନ୍ତି, ଇଏ ଜିଲ୍ଲାପାଳ ବାବୁଜୀ ଇଏ ନିଜ ଗାଦିକୁ ସୁରକ୍ଷିତ କରିବା ପାଇଁ ଖୋସାମତି କରୁଛନ୍ତି। କାହାକୁ କରୁଛନ୍ତି ନା ରାଜନୈତିକ ବସ୍ମାନଙ୍କୁ କରୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ଦାମ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ ଚାହୁଁଛି ମୁଁ ଯେ ଜିଲ୍ଲାପାଳ ମହୋଦୟ, ଇଏ ଯେଉଁ ସଂଗ୍ରାମ ବାବୁ, ଇଏ ଗୋଟେ ସାଧାରଣ ସଭା ଭଳି ଭାଷଣ ଦେଉଛନ୍ତି ଗୋଟେ ଜାଗାରେ, ଯେତେବେଳେ ସେ ପୁଣି ଜିଲ୍ଲାକୁ ଅବସ୍ଥାପିତ ହେଉଛନ୍ତି, ଆଉ ଥରେ ଜିଲ୍ଲାପାଳ ହେଉଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ ଜିଲ୍ଲାରୁ ବଦଳି କରିବା ପାଇଁ ଯେଉଁ ଲୋକମାନେ ଲାଗିଥିଲେ, ଷଡ଼ଯନ୍ତ୍ର କରିଥିଲେ, ସେମାନେ ମୁହଁ କଳା କରିକି ଘରେ ଯନ୍ତ୍ରଣା ଭୋଗୁଛନ୍ତି, ମୁହଁ କାହାକୁ ଦେଖେଇ ପାରୁନାହାନ୍ତି। ଆଉ ଅଭିଯୋଗ ହେଉଛି ଯେ ସେ ଯେଉଁ ଆକ୍ଷେପ କରିଥିଲେ, ସେ ଆକ୍ଷେପ ହେଉଛି ଆପଣଙ୍କ ଆଡ଼କୁ। ମୁଁ ତେଣୁ ସେଇଥିପାଇଁ ଚାହୁଁଛି ଆପଣ ସେ କ୍ଲିପିଂସଟା ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣ ପ୍ଲେ କରନ୍ତୁ ଟିକେ, ପିସାର ଅନୁରୋଧ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁ ସେମାନେ ଲାଞ୍ଛିତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଖାଲି ଲାଞ୍ଛିତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଆହୁରି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ଘରେ ମୁହଁ ଲୁଚେଇକି ବସୁଛନ୍ତି, କାହାକୁ ବି କହିପାରିବେ ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ପୁଣି ଦ୍ୱିତୀୟ ଥର ଜିଲ୍ଲାପାଳ ହେଇକରି ଆସିଛି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁ ସେମାନେ ଲାଞ୍ଛିତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଖାଲି ଲାଞ୍ଛିତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଆହୁରି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ଘରେ ମୁହଁ ଲୁଚେଇକି ବସୁଛନ୍ତି, କାହାକୁ ବି କହିପାରିବେ ନାହିଁ। କିନ୍ତୁ ଦାମ ବାବୁ, ବୋଧହୁଏ ଆପଣ ଶୁଣିପାରିଥିବେ ଜିଲ୍ଲାପାଳଙ୍କର ସେ ଯେଉଁ ଭାଷଣ, ସେଥିରେ ସେ କହୁଛନ୍ତି ଯେ ତାଙ୍କୁ ଯେ ବଦଳି କରିବା ପାଇଁ ଚେଷ୍ଟା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ସେମାନେ ଲାଞ୍ଛିତ ହୋଇଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ଘରେ ମୁହଁ ଲୁଚେଇକି ବସିଛନ୍ତି। ଇଏ ଆକ୍ଷେପ ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି, ଇଏ ଆପଣଙ୍କ ଆଡ଼କୁ ଇଏ ଆକ୍ଷେପ କ'ଣ କମେଣ୍ଟ କରିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ? ନାହିଁ, ଏଥିରେ କୌଣସି ସତ୍ୟତା ନାହିଁ। ଶ୍ରୀ ସଂଗ୍ରାମ ମହାପାତ୍ର, ତାଙ୍କ ଘର ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତାଙ୍କର ବାପା ମୋର ଅତ୍ୟନ୍ତ ଘନିଷ୍ଠ ଥିଲେ ଆଜ୍ଞା, ଏବଂ ସଂଗ୍ରାମ ମହାପାତ୍ର ଯେତେବେଳେ ଓଏସ୍ ପାଇଲେ, ତାଙ୍କ ବାପାଙ୍କ ଅନୁରୋଧ କ୍ରମେ ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କୁ କହିକି ତାଙ୍କୁ ମୁଁ କେନ୍ଦ୍ରାପଡ଼ାରେ ଆଡ଼ିସନାଲ୍ ତହସିଲ କରାଇଥିଲି। ଆଚ୍ଛା, ବର୍ତ୍ତମାନ ସେ କଲେକ୍ଟର ହୋଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଲେକ୍ଟର ହେଲା ଦିନଠାରୁ କେବେ କଥା ହେଇନାହିଁ, କାରଣ ତାଙ୍କୁ ଟେଲିଫୋନ୍ କଲେ ସେ ଟେଲିଫୋନ୍ ଧରନ୍ତି ନାହିଁ। ଆଚ୍ଛା, ମୁଁ କିନ୍ତୁ ଏତିକି ଜାଣିଛି, ଆମର ସରକାରଙ୍କର ଯେଉଁ ନିୟମ ଅଛି, କୌଣସି ପ୍ରଶାସନିକ ଅଧିକାରୀ, ସେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଜିଲ୍ଲାରେ ପୋଷ୍ଟିଂ ହେବା କଥା ନୁହଁ। କିନ୍ତୁ ଅଦ୍ଭୁତ କଥା, ସେ ସେଠି ପୋଷ୍ଟିଂ ହୋଇଛନ୍ତି। ଏଠି ପୋଷ୍ଟିଂ ହେବାରୁ ଯେତେବେଳେ ପୋସ୍କୋ ଆସିଲା, ଟିଙ୍କିଆ ନୂଆଗାଁରେ ପୋସ୍କୋ ପାଇଁ ଯେତେବେଳେ ଗଣ୍ଡଗୋଳ ଲାଗିଲା, ସେତେବେଳେ ସଂଗ୍ରାମ ମହାପାତ୍ର ଥିଲେ ଇଡ଼କୋର ଲ୍ୟାଣ୍ଡ ଅଫିସର ଆଜ୍ଞା, ଏବଂ ଲ୍ୟାଣ୍ଡ ଅଫିସର ଥାଇକରି ଏମିତି ଦୁର୍ବ୍ୟବହାର କଲେ, ଲୋକଙ୍କୁ ଠେଙ୍ଗାରେ ବାଡ଼ାଇଲେ, ତାଙ୍କ ନାଁରେ ଏବେ ବି କ୍ରିମିନାଲ କେସ୍ ଚାଲିଛି। ଆଚ୍ଛା, ସେ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି, ମୁଁ ପିସିଆର ଅନୁରୋଧ କରୁଛି, ସେ ଭିଜୁଆଲ ବି ଚଲାନ୍ତୁ। ଦାମ ବାବୁ ଯେଉଁ କଥା କହୁଛନ୍ତି ଯେ ଠେଙ୍ଗାରେ ବାଡ଼େଇବା, ଭିଜୁଆଲ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଥିଲେ, ଲୋକଙ୍କୁ ବାଡ଼ଉଥିଲେ, ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହେଲା, କ୍ରିମିନାଲ କେସ୍ ମଧ୍ୟ ହୋଇଛି, ପିସିଆର ଅନୁରୋଧ କରୁଛି ସେ ଭିଜୁଆଲ ମଧ୍ୟ ଚଲାନ୍ତୁ। ହଁ, କୁହନ୍ତୁ, ଆପଣ କୁହନ୍ତୁ। ହ୍ୟାଲୋ, ଆଜ୍ଞା ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ। ମୁଁ କହିବି ତ? ଆଜ୍ଞା ଆଜ୍ଞା। ତାପରେ ଯେତେବେଳେ ଏଇ ଯେଉଁ ତିର୍ତ୍ତୋଲର ଉପନିର୍ବାଚନ ହେଲା, ନିୟମ ଅନୁସାରେ ତାଙ୍କୁ ସେଠୁ ଅବସ୍ଥାପିତ ବଦଳି କରାହେଲା, ବଦଳି କରାହେଇନି, ବଦଳି ନାଁରେ ତାଙ୍କୁ ଆଣିକରି ସେକ୍ରେଟେରିଏଟ୍ ସଚିବାଳୟରେ ରଖାଗଲା। ଆଚ୍ଛା, ଯେମିତି ନିର୍ବାଚନ ସରିଲା ପୁଣି ତାଙ୍କୁ ସେଠି କଲେକ୍ଟର ପଠାଗଲା।
କଲେକ୍ଟର ହେଲା ପରେ ମୁଁ ଯାହା ଦେଖୁଛି ମୁଁ କେବେ ତାଙ୍କ ସାଙ୍ଗରେ କଥା ହେଇନାହିଁ ବା ତାଙ୍କ ସହିତ ଯୁକ୍ତିତର୍କ କରିନାହିଁ ବା ତାଙ୍କ ବିରୁଦ୍ଧରେ କିଛି କହିନି। ଗୋଟିଏ କଥା ହେଉଛି ମୁଁ ଦେଖୁଛି ସେ ଲୋକ ପ୍ରତିନିଧିମାନଙ୍କୁ ପଚାରୁନାହାନ୍ତି। ଆଚ୍ଛା, ଜିଲ୍ଲାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାକୁ ନ ପଚାରି ସେ ନିଜେ ଯାଇକରି ଉଦ୍ଘାଟନ କରୁଛନ୍ତି, ଶୁଭ ଦେଉଛନ୍ତି, ସବୁ କଥା କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ଲଗାଣ ବର୍ଷା ହେଲା, ଆପଣ ଜାଣିଛନ୍ତି ଜଗତସିଂହପୁର ଜିଲ୍ଲାରେ 8ଟା ବ୍ଲକ। ଆଜ୍ଞା, ଏଠି ଜଗତସିଂହପୁର ଜିଲ୍ଲାକୁ ତାଳଦଣ୍ଡା କେନାଲର ବାମ ପାର୍ଶ୍ୱ ବନ୍ଧ ଏବଂ ମାଛୁଙ୍ଗା କେନାଲର ଡାହାଣ ପଟ ବନ୍ଧ ଦେବୀ ଏବଂ ମହାନଦୀ ବନ୍ୟାରୁ ଜଗତସିଂହପୁରକୁ ରକ୍ଷା କରିଥାଏ। ଏଠି 8ଟା ବ୍ଲକ ଅଛି। ଏ 8ଟା ବ୍ଲକରେ ସବୁଠୁ ଅନୁନ୍ନତ ତଳମାଳ ଅଞ୍ଚଳ ହେଉଛି ଏରସମା। ଏରସମା ଦେଇକରି ସବୁ ପାଣି ଜିଲ୍ଲାର ବର୍ଷା ପାଣି ସମୁଦ୍ରକୁ ନିଷ୍କାସିତ ହୁଏ ଜଟାଧର ମୁହାଣ ବାଟେ। ଏବଂ ସେଠି ଯୋଡ଼ିଏ ହେଉଛି ନ୍ୟାଚୁରାଲ ପ୍ରାକୃତିକ ଡ୍ରେନେଜ୍ ଚ୍ୟାନେଲ, ଗୋଟେ ହେଉଛି ବୃଦ୍ଧା ଆଉ ଗୋଟେ ହେଉଛି ହଂସୁଆ। ଇଏ ଦୁଇଟି ଯେତେବେଳେ ଏରସମାରେ ପହଞ୍ଚୁଛନ୍ତି ସେ ଦୁଇଟାଯାକ ବଡ଼ ବଡ଼ ନଈ ହେଇଛି, ତା'ର ଅନେକ ଉପଶାଖା ସବୁ ବାହାରିଛି ଯାହାକୁ କହୁଛନ୍ତି ପାଟନାଳି। ସେଇ ବାଟ ଦେଇକରି ବନ୍ୟା ପାଣି ଯାଏ, ବନ୍ୟା ପାଣି ଗଲେ ସେଠି ବନ୍ୟା ପାଣିରେ ଉଦ୍ଭୁତ ପାଣି ବର୍ଷା ଜଳ ସମୁଦ୍ରକୁ ନିଷ୍କାସିତ ହୁଏ। ଏବେ କ'ଣ ହେଇଛି ଯେ ଏରସମାରେ ମାଛ ଚାଷ କରିବାକୁ ଯାଇ ସବୁଯାକ ପ୍ରାକୃତିକ ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଇଛି ଅଡ଼ କରିକି, ଏବଂ ସେ ଅଡ଼ ଭଙ୍ଗା ହେଇନି। ତେଣୁ ପାଣି ବର୍ତ୍ତମାନ ସବୁ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ପାଣି ଯାଇ ଏରସମାରେ ଜମିକି ରହିଛି। 25ଟି ପଞ୍ଚାୟତରୁ ଅନ୍ତତଃ 17ଟା ପଞ୍ଚାୟତ 5 ଫୁଟରୁ 4.5 ଫୁଟ ପାଣି ଭିତରେ ରହିଛି। ଗାଁରେ ପାଣି ପଶିଛି, ଘର ଭାଙ୍ଗିଛି, ଗୁଆଡ଼ ଘର ଭୁଶୁଡ଼ି ପଡ଼ିଛି, ଗୋରୁ ଗାଈ କୋଟିଟେ ବାସ ପାଉନାହାନ୍ତି। ଏତେବେଳେ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ହେଇଛି, ଜିଲ୍ଲାପାଳ ସେଠିକି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆଚ୍ଛା ନା ବାବୁ, ମୁଁ ଆସିବି ବିସ୍ତୃତ ଭାବରେ ଆସିବି ଆପଣଙ୍କ ପାଖକୁ, ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ ଆଡ଼ିସିନାଲ ତହସିଲଦାର ପାଇଁକି ତାଙ୍କୁ ପ୍ରଥମେ ଆପଣ ଯେତେବେଳେ ସେ ଓଏସ୍ ପାଇଲେ ଆପଣ କହିଥିଲେ ତାଙ୍କ ବାପାଙ୍କ ଅନୁରୋଧ ରକ୍ଷା କରିକି ତାଙ୍କୁ ପୋଷ୍ଟିଂ କରିଥିଲେ। ଏଇଠି ଆପଣଙ୍କ ପୂର୍ବରୁ ଆମ ସହ ଯେ ଅତିଥି ଥିଲେ ସହଦେବ ବାବୁ, ସେ କହୁଛନ୍ତି ଯେ ଏ ଯେଉଁ ବାବୁମାନଙ୍କର ପୋଷ୍ଟିଂ ତାଙ୍କ ରାଜନୈତିକ ବସ୍ଙ୍କ ଯୋଗୁଁ ହୋଇଥାଏ। ଆପଣ କହୁଛନ୍ତି ତାଙ୍କୁ ପୋଷ୍ଟିଂ ପାଇଁ ସାହାଯ୍ୟ କରିଥିଲେ ବା ପୋଷ୍ଟିଂ କରିଥିଲେ। ଏଇଠି ମୋର ପ୍ରଶ୍ନ ରହିବ, ଆମ ସହିତ ସୁଦର୍ଶନ ବାବୁ ମଧ୍ୟ ଅଛନ୍ତି ପୂର୍ବତନ ପ୍ରଶାସକ, ସିଏ ଠିକ୍ ଭାବରେ କ୍ଲାରିଫାଏ କରିପାରିବେ। ଆଚ୍ଛା, ରାଜନୈତିକ ବସ୍ଙ୍କ ଯୋଗୁଁ ବାବୁମାନେ ଯେଉଁମାନେ ଦାୟିତ୍ୱ ତୁଲାଇବା କଥା ଠିକ୍ ଭାବରେ ତୁଲାଉନାହାନ୍ତି ନା? ଏଇ ଦାମବାବୁ ଯେଉଁ ଅଭିଯୋଗ କରୁଛନ୍ତି, ଇଏ ଯେଉଁ ଜିଲ୍ଲାପାଳ, ଇଏ କାହାକୁ ପଚାରୁନାହାନ୍ତି, କୌଣସି ବିଧାୟକ ପଚାରୁନାହାନ୍ତି, ନିଜେ ସବୁ ଜାଗା ଯାଇକି ଉଦ୍ଘାଟନ କରୁଛନ୍ତି, ମନମାନି କରୁଛନ୍ତି, କେଉଁ କଥାରେ ଆପଣ ବିଶ୍ୱାସ କରୁଛନ୍ତି? ଶାନ୍ତି, ଦେଖନ୍ତୁ, ଜଣେ ପବ୍ଲିକ ସର୍ଭେଣ୍ଟ ଜିଲ୍ଲାପାଳ ସେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। ଆଜ୍ଞା, ସେ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ। କିନ୍ତୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ବାବୁଙ୍କର କାର୍ଯ୍ୟକଳାପ, ତାଙ୍କର ଭାଷଣ, ଇଏ ସବୁ ଯଦି ଲକ୍ଷ୍ୟ କରାଯାଏ, ଦେଖିବାକୁ ମିଳୁଛି ଯେ ସିଏ ଲୋକମାନଙ୍କ ପାଇଁ କାମ ନକରି ଗୋଟେ ରାଜନୈତିକ ଦଳର ସର୍ଭେଣ୍ଟ ହିସାବରେ କାମ କରୁଛନ୍ତି। ଆଜ୍ଞା, ତେଣୁ ରାଜନୈତିକ ପୃଷ୍ଠପୋଷକତା ତାଙ୍କୁ ମିଳୁଛି ବୋଲି ସେ ଜଗତସିଂହପୁର ଜିଲ୍ଲାରେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇପାରିଛନ୍ତି ବା ସରକାର ତାଙ୍କୁ ପୋଷ୍ଟିଂ କରିଛନ୍ତି। ଆପଣ କହୁଛନ୍ତି ରାଜନୈତିକ ପୃଷ୍ଠପୋଷକ, ଦାମବାବୁ କହୁଛନ୍ତି ଯେ ସେଠି କୌଣସି ବିଧାୟକକୁ ସେ ପଚାରୁନାହାନ୍ତି, ନିଜେ ଯାଇ ଉଦ୍ଘାଟନ କରୁଛନ୍ତି, ଦୁଇଟା କଣ୍ଟ୍ରାଡିକ୍ଟୋରୀ। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଯେ କେଉଁଟା ସତ, ଯେ ଦାୟିତ୍ୱ ତୁଲାଉନା ଯେଉଁ ଜିଲ୍ଲାପାଳ ନିଜେ ମନମାନି କରୁଛି ହେଇପାରେ? ଦେଖନ୍ତୁ, କୁହନ୍ତୁ କୁହନ୍ତୁ ଦେଖନ୍ତୁ ଯେ ଗୋଟେ କଥା ହେଲା ରାଜନୈତିକ ଲୋକମାନଙ୍କୁ ପଚାରୁନାହାନ୍ତି, ନ ପଚରା ଯାଉ, କିନ୍ତୁ ଯେଉଁମାନେ ଜିଲ୍ଲାର ଲୋକପ୍ରତିନିଧି, ଏମ୍ଏଲ୍ଏ ହେଲେ କି ଏମ୍ପି ହେଲେ, ଏମାନେ ଲୋକପ୍ରତିନିଧି, ସେମାନଙ୍କ ସହିତ ପରାମର୍ଶ କରି ଲୋକମାନଙ୍କର ସେବା କରିବାର ଜଣେ ପବ୍ଲିକ ସର୍ଭେଣ୍ଟର ଦାୟିତ୍ୱ ରହିଛି। କିନ୍ତୁ ବୋଧ ହୁଏ ଥାର୍ଡ ଫ୍ଲୋର ସେକ୍ରେଟେରିଏଟରୁ ତାଙ୍କୁ ସୁରକ୍ଷା ମିଳୁଛି, ଯାହାଫଳରେ କି ସେ ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଖାତିର କରୁନାହାନ୍ତି ବା ତାଙ୍କୁ ପଚାରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ଥାର୍ଡ ଫ୍ଲୋର ସୁରକ୍ଷା ମିଳୁଛି, ସେଇଥିପାଇଁ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସେ ପଚାରୁନାହାନ୍ତି। ମୁଁ ଆସିବି ଦାମବାବୁଙ୍କ ପାଖକୁ, କିନ୍ତୁ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆର ଉତ୍ତର ଦାମବାବୁ ଦେବେ ଯେ ପ୍ରକୃତରେ ଥାର୍ଡ ଫ୍ଲୋର ସୁରକ୍ଷା ମିଳୁଛି, ସେଇଥିପାଇଁ ସେ ମନମାନି କରୁଛନ୍ତି ନା ଆଉ କିଛି କାରଣ ଅଛି। ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଜଗତସିଂହପୁର ଜିଲ୍ଲାପାଳ ଯାହା ଅଭିଯୋଗ ହେଉଛି, ଏଠି ଅତିଥିମାନେ ଯାହା କହୁଛନ୍ତି ଯେ ଥାର୍ଡ଼ ଫ୍ଲୋର୍ରୁ ସୁରକ୍ଷା ମିଳୁଛି, ସେଇଥିପାଇଁ ସେ ଜନପ୍ରତିନିଧିମାନଙ୍କୁ ପଚାରୁନାହାନ୍ତି। ଦାମ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ମୁଁ, ଏ ଯେଉଁ ଜିଲ୍ଲାପାଳଙ୍କ ନାଁରେ ଏତେ ସବୁ ଅଭିଯୋଗ, ଗତକାଲି ଏ ଯେଉଁ ସାମନ୍ତରାୟପୁର ପଞ୍ଚାୟତର ଶିରସ୍ତା ଗାଁର ଲୋକେ ସେ ଯେଉଁ ଅଭିଯୋଗ କରୁଥିଲେ, ଆଜି ମଧ୍ୟ ସେଇ ଲୋକ ଅଭିଯୋଗ କରୁଛନ୍ତି, ଇଏ ବାବୁ ଜିଲ୍ଲାପାଳ ସେବା ମନୋବୃତ୍ତି କମ୍, ରାଜନୀତିରେ ଅଧିକ ରୁଚି ରଖୁଛନ୍ତି, ସେ ରାଜନୀତି କରିବେ, ନିର୍ବାଚନ ଲଢ଼ିବେ, ସେଇଥିପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ଇଏ ଲୋକଙ୍କ କଥାକୁ ଆପଣ ବିଶ୍ୱାସ କରୁଛନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯେ ଥାର୍ଡ଼ ଫ୍ଲୋର୍ ତାଙ୍କୁ ସୁରକ୍ଷା ମିଳୁଛି, ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଆପଣ ସଂକ୍ଷେପରେ ଦେବେ। ଶୁଣନ୍ତୁ, ସାଧାରଣ ଜୀବନରେ ମୋର 47 ବର୍ଷ ଯାଇକରି 48 ବର୍ଷକୁ ପଡ଼ିଲା। ଆଜ୍ଞା, ମୁଁ ସେଠୁ ପାରାଦ୍ୱୀପ ଏରସଭା ନିର୍ବାଚନ ମଣ୍ଡଳୀରୁ 35 ବର୍ଷ ବିଧାୟକ ହୋଇଛି, 22 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଅଛି। ମୁଁ ଏଭଳି ଅବସ୍ଥା ଦେଖିନଥିଲି ଜଣେ ଜିଲ୍ଲାପାଳ ଏଇଭଳି ଭାବରେ ବ୍ୟବହାର କରିବେ ବୋଲି। ତାଙ୍କୁ କିଏ ସୁରକ୍ଷା ଦେଉଛି, କିଏ ପୁଷ୍ଟି କରୁଛି ମୁଁ ଜାଣିନି, କିମ୍ବା ସେ କଲେକ୍ଟର ହେଲା ଦିନଠୁ ତାଙ୍କ ସହିତ ମୁଁ କେବେ କଥାବାର୍ତ୍ତା ହୋଇନାହିଁ, ନା ସିଏ ମୋ ସାଙ୍ଗରେ କେବେ କଥା ସହଯୋଗତାମୂଳକ କଥାବାର୍ତ୍ତା ହୋଇନାହାନ୍ତି। ଏବଂ ମୁଁ କେବଳ ଦେଖିଛି ଯେତେବେଳେ ପୋଷୋ ଆସିଲା ସେତେବେଳେ ସେ ଇଡ଼କର ଲ୍ୟାଣ୍ଡ ଅଫିସର ହିସାବରେ ସେଠି ବହୁତ ଅନ୍ୟାୟ କାମ କରିଛନ୍ତି, ଯେଉଁଥିପାଇଁ କି ଠେଙ୍ଗାରେ ବାଡ଼ାଇଲେ ଲୋକଙ୍କୁ, ତାଙ୍କ ନାଁରେ କ୍ରିମିନାଲ ହେଲା, କ୍ରିମିନାଲ କେସ୍ ଏବେ ବି ଚାଲିଛି। ଏବଂ ଏବେ ଆଉ ଗୋଟେ ଯେ JSW ଗୋଟେ କମ୍ପାନୀ ଆସିଛି, ସେଇଠି ପୁଣି ଇସ୍ପାତ କାରଖାନା କରିବ ବୋଲି ତା'ର ଗୋଟେ ଜନଶୁଣାଣି ହେଲା। ଇଏ କଲେକ୍ଟର କ'ଣ କଲେ ନା, ସେ ଯେଉଁଠି ଯେଉଁ ପଞ୍ଚାୟତର ହେବ ସିଏ ପଞ୍ଚାୟତର ଲୋକଙ୍କୁ ନ ଡାକିକରି 25ଟା ପଞ୍ଚାୟତର ସବୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ତାଙ୍କୁ କମ୍ପାନୀ କହିଲେ ପଇସା ଦିଅ, ସେସବୁ ଆସିବେ। ପ୍ରାୟ 4000 ଲୋକ ଆଣି ଗଦା କଲେ, 4000 ଲୋକଙ୍କୁ ଖାଇବାକୁ ଦେଲେ, ଏବଂ ସେ କମ୍ପାନୀର ବୋଧେ 72 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଫଳ କ'ଣ ହେଲା ମୁଁ ଜାଣିନି, ଏଭଳି ଜିଲ୍ଲାପାଳ କେଉଁଠି ମୁଁ ଦେଖିନଥିଲି। ଯଦି ପବ୍ଲିକ ହିୟରିଂ ହେବ, ଯେଉଁ ଜାଗାରେ ଶିଳ୍ପଟି ତିଆରି ହେବ ସେଇ ଗାଁ ଲୋକଙ୍କୁ ବା ସେଇ ପଞ୍ଚାୟତ ଲୋକଙ୍କୁ ଡାକିକରି ହିୟରିଂ କରିବା କଥା, ଗୋଟେ ହୋଲ୍ ବ୍ଲକର ସବୁ ମହିଳା ସମିତି ମେମ୍ବରଙ୍କୁ ଡାକିବାର କ'ଣ କାରଣ ଥିଲା। ଏବଂ ସେଇଠି ଏ କଥା କରିକରି ବର୍ତ୍ତମାନ ସେ ଯେଉଁ ଢାଞ୍ଚାରେ କାମ କରୁଛନ୍ତି, ମୁଁ ସେଠି ଗୋଟେ ବୟସ୍କ ଲୋକ, ମୁଁ ସେଠି 7 ଥର ବିଧାୟକ ହୋଇଛି, ତ ସେଠି ଗୋଟେ ପ୍ରକଳ୍ପ ଯେତେବେଳେ ହେବ ତାଙ୍କର ସୌଜନ୍ୟତା ଦୃଷ୍ଟି ମୋ ସାଙ୍ଗରେ ଟିକେ କଥାବାର୍ତ୍ତା କରିବେନି? ନିଶ୍ଚିତ ପବ୍ଲିକ ହିୟରିଂ ହେଲା କଥା ଆପଣ କହୁଛନ୍ତି, ତା ମାନେ ସାଙ୍ଘାତିକ କଥା ଯେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ଅର୍ଥାତ୍ ଆପଣଙ୍କ ଭଳି ବୟୋଜ୍ୟେଷ୍ଠ ରାଜନୀତିଜ୍ଞ ଆପଣଙ୍କୁ କନସଲ୍ଟ କରୁନାହାନ୍ତି, ଇଏ ନିଶ୍ଚିତ ଭାବରେ ଗୁରୁତର କଥା। ଦ୍ୱିତୀୟ କଥାରେ ଯେଉଁ କଥା ମୁଁ ପଚାରୁଛି, ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ପବ୍ଲିକ ସ୍ପିଚ୍ ମୁଁ ଯେହେତୁ ଆପଣଙ୍କୁ ଅଳ୍ପ ଶୁଣେଇଲି, ଆହୁରି ମଧ୍ୟ ମୁଁ ଶୁଣେଇବା ପାଇଁ ଚାହୁଁଛି, ସମୟ ପରମିଟ୍ କଲେ ମୁଁ ଆପଣଙ୍କୁ ଶୁଣେଇବି ଯେ ସିଏ କହୁଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଫୋନ୍ କରିଥିଲେ ଏବଂ ପଚାରିଲେ କ'ଣ ଆପଣ ଚାହାନ୍ତି, ଇଏ କହିଲେ ମୋର 2ଟି ପୋଲ ଦରକାର ଏବଂ 2ଟା ପୋଲ ହୋଇଗଲା ଏବଂ ଯେଉଁ ଜାଗାରେ ପୋଲ ହେଲା ସେଠୁ ସର୍ବାଧିକ ମତଦାତା ମତ ଅଧିକାର ସାବ୍ୟସ୍ତ କଲେ ବାଇ ଇଲେକ୍ସନ୍ରେ, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ସମୟ ନାହିଁ, ବହୁତ ମୁଁ ଆପଣ ଶୁଣେଇ ପାରୁନି, କିନ୍ତୁ ମୁଁ ଆପଣ ଯେଉଁ କଥା ପଚାରିଲି ଯେ ସେବା ମନୋବୃତ୍ତି କମ୍, ରାଜନୀତିରେ ରୁଚି ଅଧିକ, ଏକଥାରେ ଆପଣ ବିଶ୍ୱାସ କରୁଛନ୍ତି ଏ ଜିଲ୍ଲାପାଳଙ୍କର? ନାଇଁ ନାଇଁ, ସେ ଅସତ୍ୟ କଥା ଯେତେବେଳେ କହୁଛନ୍ତି ମୋର କିଛି କହିବାର ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ବିଜୁ ସେତୁ ନାଁରେ ପ୍ରାୟ 167 ଜଣ କେତେ ପୋଲ ହୋଇଛି ଏବଂ ସେଥିରେ କଲେକ୍ଟରଙ୍କର କିଛି ଜାଏସ ନାହିଁ। ସେଇ ତିର୍ତ୍ତୋଲ ନିର୍ବାଚନମଣ୍ଡଳୀରେ ଗୋଟେ ପୋଲ କରାହେଇଛି, ଯେଉଁଠି 60 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଖୋସାଲପୁର ପୋଲ, ସେ କ'ଣ କଲେକ୍ଟର କରିଛନ୍ତି? ସେଇଟାକୁ ତ ମୁଁ ଥିଲି ବିଧାୟକ ବେଳେ ମୁଁ କରିଥିଲି, ମୁଖ୍ୟମନ୍ତ୍ରୀଙ୍କର ପ୍ରାଧାନ୍ୟତା ରହିଛି, ଯେଉଁଠି ଦରକାର ସେ କରୁଛନ୍ତି। ସେଠି କଲେକ୍ଟରଙ୍କୁ ସେ ପଚାରିବାର ପ୍ରଶ୍ନ ଉଠୁନାହିଁ, ଇଏ କଲେକ୍ଟର ଉପରେ ପଡ଼ି କଖରୁ ବଢି ମୁଖ୍ୟମନ୍ତ୍ରୀ କାହିଁ ତା ସାଙ୍ଗରେ କଥା ହେବେ? ମୁଖ୍ୟମନ୍ତ୍ରୀ ଆପଣ ଟିକେ ଶୁଣୁନାହାନ୍ତି, ମୁଁ କ'ଣ ମିଛ କଥା କହୁଛି? ଆପଣ ଶୁଣନ୍ତୁ, କଲେକ୍ଟର ଯେଉଁ କଥା କହିଛନ୍ତି ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କ ଭାଷଣ ଟିକେ ଶୁଣନ୍ତୁ। ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ ସେ ବାଇଟେ ଶୁଣନ୍ତୁ, ତାପରେ ମୁଁ ଯିବି, ମୋ ସହିତ ଅନ୍ୟ ଅତିଥି ମଧ୍ୟ ଅଛନ୍ତି, ସହଦେବ ବାବୁ ଅଛନ୍ତି, ସୁଦର୍ଶନ। ମୁଁ ଯେହେତୁ ଗାଁକୁ ଭଲ ପାଏ, ଗାଁରେ ରୁହେ, ମୁଁ କହିଲି ସାର୍ 2ଟା ପୋଲ ଦରକାର, ଗୋଟେ ଜୟପୁର ପଟି, ଗୋଟେ ଗୋଟେ ତାର୍ତଲ ତିର୍ତ୍ତୋଲ ତାର୍ତଲ ପୋଲ, 2ଟା ନହେଲେ ସେଠି 20ଟା ପଞ୍ଚାୟତ ଅଛି, ଅସୁବିଧା ହେଉଛି, 2ଟା ହବ, ଖାଲି ଏତିକି କହିଥିଲେ। ଓକେ, ବଟ୍ ଫିନିସିଂ ଟାଇମ୍, ଆଉ କିଛି ନାହିଁ, ଆପଣଙ୍କୁ କିଛି ନାହିଁ, ଫିନିସିଂ ଟାଇମ୍। ମ୍ୟାମ୍ ଦେଖନ୍ତୁ, ମୁଁ ସେତିକି ମା ଶାରଳାଙ୍କ ପାଖରେ ଧନ୍ୟବାଦ ଦେଇଥିଲି ଯେ ପ୍ରସ୍ତାବଟା ଅନୁମୋଦନ କଲି ନ କହି ଶେଷକୁ କହିଲେ ଯେ କିପରି ପ୍ରକଳ୍ପଟା ଠିକ ସମୟରେ ସରିବ ତାକୁ ଦେଖ। ଯେତେବେଳେ ଦାମ ବାବୁ ଆପଣ ଶୁଣୁଥିଲେ, ମୁଁ ମିଛ କଥା କହୁନି, କଲେକ୍ଟର ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ 2ଟା ପୋଲ ଦରକାର ବୋଲି କହିଲେ ଜିଲ୍ଲାପାଳ ଏବଂ 2ଟା ପୋଲ ମଧ୍ୟ ମଞ୍ଜୁର କଲେ। ଶୁଣନ୍ତୁ, କା ପାଟିରେ ତ କେ ବାଡ଼ବତା ଦେବନି, ସେ ଜୟପୁର କଟିକଟା ରାସ୍ତା ଏବଂ ସେଠି ପୋଷଲ ପୋଲ,
ସେ 30 ବର୍ଷ ହେଲା ଲୋକ ଦାବି କରୁଥିଲେ ଏବଂ ସେକୁ ମୁଖ୍ୟମନ୍ତ୍ରୀ କ୍ଲିୟର କରିଛନ୍ତି ସେଇଟା ହେବ। ସେଠି କଲେକ୍ଟରଙ୍କର କୌଣସି ଅବଦାନ ନାହିଁ ନା କଲେକ୍ଟରଙ୍କୁ କେହି ପଚାରି ନାହାନ୍ତି ଏବଂ ତାଙ୍କ ଘର ହେଉଛି ସେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ତିର୍ତ୍ତୋଲ ନିର୍ବାଚନରେ ଖୋସାଲପୁର ପୋଲ ମୁଁ କରେଇଛି ଏବଂ ସେଠି ପାଇକା ପୋଲ ମୁଁ କରେଇଛି। ପାଇକାରେ ଆଉ ଗୋଟେ ପୋଲ 30 କୋଟି ଟଙ୍କାର ଟେଣ୍ଡର ହେଇକି ସୁପ୍ରିମକୋର୍ଟରେ ସହଦେବ ବାବୁ ଆମେ ଯେଉଁ ପ୍ରସଙ୍ଗରେ ଆଜି ଡିସ୍କସନ୍ କରୁଛେ ଏ ଯେଉଁ ଜିଲ୍ଲାପାଳ ୟାଙ୍କର ସେବା ମନୋବୃତ୍ତି କମ୍ ରାଜନୀତିରେ ରୁଚି ଅଧିକ ଏ ଅଭିଯୋଗ ଲୋକେ କରୁଛନ୍ତି ଆମେ କରୁନୁ ଏବଂ ଚନ୍ଦନ ଟିପା ଦେଖିଲେ ଇଏ ଜିଲ୍ଲାପାଳଙ୍କର ଆଲର୍ଜି ହେଉଛି। କାହିଁକି ଚନ୍ଦନ ଟିପା ପିଞ୍ଚ ଚନ୍ଦନ ଟିପା ପୋଛ ଧମକଉଛନ୍ତି ଚାଷୀଙ୍କୁ ତ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ରାଜନୀତିରେ ଯେ ରୁଚି ରଖିବ ଜିଲ୍ଲାପାଳ ସେ ପ୍ରଶାସନିକ କାମ କେମିତି ତୁଲେଇବେ? ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉଛି ପ୍ରଶାସନର ବହିର୍ଭୂତ କାର୍ଯ୍ୟ ଯିଏ ତାଙ୍କର ଆଚରଣ ବିଧି ଯେମିତି ହେବା କଥା ଜଣେ ପ୍ରଶାସକ ହିସାବରେ ସେ କରୁନାହାନ୍ତି ଏଇଟା ତ ସମସ୍ତେ ଜାଣୁଛନ୍ତି। ତା'ର କାରଣ ରାଜନୈତିକ ନେତାମାନେ ଆପଣମାନେ ଦେଖିବେ ଯେଉଁମାନେ ଲୋକପ୍ରତିନିଧି କରୁଛନ୍ତି ସେ ଲୋକପ୍ରତିନିଧି ନୁହନ୍ତି ସେମାନେ ଦଳ ପ୍ରତିନିଧି। ଯଦି ଚିଫ୍ ମିନିଷ୍ଟର କିମ୍ବା ସୁପ୍ରିମୋ ଗୋଟେ ଚିଠି ନ ଦେଖିଦେବେ କମିଶନକୁ ସେ ପ୍ରାର୍ଥୀ ହେଇପାରିବନି। ଏ ଲୋକପ୍ରତିନିଧି କେମିତି ହେଲା ସେ ଦଳ ପ୍ରତିନିଧି ଲୋକ ଜିଲ୍ଲାପାଳ କହୁଛନ୍ତି ଚିଫ୍ ମିନିଷ୍ଟର ତାଙ୍କୁ ଫୋନ୍ କରିଥିଲେ ଯେଉଁଟାକୁ ଦାମ ବାବୁ କହୁଛନ୍ତି ମିଛ କଥା ଯେ ଫୋନ୍ ମୁଖ୍ୟମନ୍ତ୍ରୀ ଫୋନ୍ କରନ୍ତିନି ଜିଲ୍ଲାପାଳଙ୍କୁ ଇଏ ଜିଲ୍ଲାପାଳ କହୁଛନ୍ତି ମୋତେ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ କ'ଣ ଦରକାର ପଚାରିଲେ ସେଇଟା ସତଟା ଆମେ ଜାଣିପାରୁନି। ମୁଖ୍ୟମନ୍ତ୍ରୀମାନେ ଆଜିକାଲି ହେଉଛନ୍ତି ଜଣେ ଲୋକ ସେ 5T ସେକ୍ରେଟେରୀ ପଡ଼ିଲେ ମାନେ ମୁଖ୍ୟମନ୍ତ୍ରୀ କହିଲେ ଆଚ୍ଛା ମୁଖ୍ୟମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଏଇ ଯେଉଁ ଆଜି ଯେଉଁ ଆଲୋଚନା ହେଉଛି କ'ଣ ମୁଖ୍ୟମନ୍ତ୍ରୀ ଦେଖିବେ ଦେଖିବାକୁ ବେଳ କାହିଁକି ତାଙ୍କର ଦେଖୁନାହାନ୍ତି ତାଙ୍କୁ ଜଣେ ବୁଝେଇବ କିନ୍ତୁ ଅବୁଝେଇ ସେ ଦି ଓଲଟାଲ ମଲଟା ବୁଝେଇବ ସେ ଆର୍ଗସରେ କ'ଣ ହେଉଛି ସେ କାହିଁ ଜାଣିବେ। ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ସେ ତ ଓପନ୍ ନାହାନ୍ତି ନା ସମସ୍ତଙ୍କ କଥା ଶୁଣିପାରୁନାହାନ୍ତି ସମସ୍ତଙ୍କ ଭାଷା ବୁଝିପାରୁନାହାନ୍ତି ତାଙ୍କୁ ବୁଝାଉଛନ୍ତି ଯେଉଁମାନେ ସେମାନେ ରାଜ୍ୟଟାକୁ ଶାସନ କରୁଛନ୍ତି ସେଇମାନେ କହୁଛନ୍ତି କିଏ MLA ହେବ କିଏ ଜନପ୍ରତିନିଧି ହେବ ମାନେ ମାଲକାନଗିରିର ଲୋକ ବି ଜଣେ MLA ହେଇପାରିବ ଜଗତସିଂହପୁରର ଆଜ୍ଞା ଏମିତି ନିୟମ ଏଇ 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 MLA ମାନେ କରିଛନ୍ତି MLA ମାନେ କରିନାହାନ୍ତି ଏ ସାଂସଦମାନେ କରିଛନ୍ତି MP ମାନେ କରିଛନ୍ତି ଏ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟଟା ଓଲଟା ହେଇଯାଇକି ବର୍ତ୍ତମାନ ପାର୍ଟିଜ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ହେଇଯାଇଛି ସେ ଯାହା ହେଉ ସେଥିପାଇଁ ସମସ୍ତେ ଦଳର ସୁପ୍ରିମୋ କଥା ଶୁଣୁଛନ୍ତି। ସୁପ୍ରିମୋ କଥା ଆଜିକାଲି ହେଉଛି ତାଙ୍କ ପାଖରେ ଥିବା ଯେଉଁ ଗୋଡ଼ାଣିଆ ମାନେ ତାଙ୍କ କଥା CMO ପଲିଟିକ୍ସ ଚିଫ୍ ମିନିଷ୍ଟର ଅଫିସର ପଲିଟିକ୍ସଟା ଦେଶର ବହୁତ ବଢ଼ି ଯାଇଛି। ସୁଦର୍ଶନ ବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହୁଁଛି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଏ ଜିଲ୍ଲାପାଳଙ୍କ ରାଜନୀତିରେ ରୁଚି ଅଧିକ ବୋଲି ଆପଣଙ୍କୁ ଲାଗୁଛି କି? ଦେଖନ୍ତୁ ଜିଲ୍ଲାପାଳ ରାଜନୀତି କରନ୍ତୁ କିଛି ଆପତ୍ତି ନାହିଁ କିନ୍ତୁ ଜିଲ୍ଲାପାଳର ପଦମର୍ଯ୍ୟାଦାର ରକ୍ଷା କରନ୍ତୁ ପଦମର୍ଯ୍ୟାଦାକୁ ନଷ୍ଟ କରନ୍ତୁ ନାହିଁ ଏବଂ ସିଏ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ ଅଛି ତା ରୁଲ୍ 5କୁ ଭାଓଲେଟ୍ କରୁଛନ୍ତି ହି ଇଜ୍ ଲାଏବୁଲ୍ ଫର୍ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆଉ ଯେଉଁମାନଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି ସେମାନେ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନକଲା ଡାଇରେକ୍ଟ SDGM କୋର୍ଟରେ କମ୍ପ୍ଲେନ୍ କେସ୍ ତାଙ୍କ ନାଁରେ କରିବା ଦରକାର। ଆଚ୍ଛା ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟେରୀ ଯଦି ତାଙ୍କୁ ଫୋନ୍ କରିଥିବେ ସିଏ ଯଦି ତାକୁ ମୁଖ୍ୟମନ୍ତ୍ରୀ ଫୋନ୍ କଲେ ବୋଲି ଭାବୁଥିବେ ତାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନାହିଁ। ଆଜ୍ଞା ଇଏ ସବୁ ଚରିତ୍ର ଅସ୍ୱାଭାବିକ ସ୍ୱାଭାବିକ ନୁହଁ। ଆଜ୍ଞା ତେଣୁ ଚିଫ୍ ସେକ୍ରେଟେରୀଙ୍କୁ ଏସବୁ କଥା ଜଣେଇବା କଥା ସିଏ ତାକୁ ନୋଟିସ କି ନବା କଥା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖେଇଲୁ ଆପଣଙ୍କୁ ସରକାରଙ୍କର ଯେଉଁ ରହିଛି ନିୟମ ରହିଛି ଇଏ ସର୍କୁଲାର ରହିଛି ଏଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିପାରିବେ ନାହିଁ। ତଥାପି ଏଠି ବ୍ୟତିକ୍ରମ ହୋଇଛି ଇତିହାସ ସୃଷ୍ଟି ହୋଇଛି ଯେଉଁ କଥା ନିଜେ ସେ ଜିଲ୍ଲାପାଳ ପବ୍ଲିକରେ କହିଛନ୍ତି ଯେ ସେ ପୁଣି ଜିଲ୍ଲାକୁ ଫେରିଲେ ଏବଂ ପବ୍ଲିକରେ ଭାଷଣ ଦେଉଛନ୍ତି ଯେ ଇତିହାସ ସୃଷ୍ଟି ହେଲା ସମୟ ସରି ଆସୁଛି। ଦାମ ବାବୁ ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ ଯେ ଜିଲ୍ଲାପାଳ ଗତକାଲି ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ ଅର୍ଗସରେ ସେ କହିଥିଲେ ଯେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇଥିପାଇଁ ଏସବୁ ଅଭିଯୋଗ ତାଙ୍କ ନାଁରେ ଆସୁଛି। ବିଗତ ଦିନରେ ଯାହା ସବୁ ହେଇଛି ବିବାଦ ହେଇଛି ସବୁ କ'ଣ ନ୍ୟସ୍ତ ସ୍ୱାର୍ଥ ଲୋକ କରିଛନ୍ତି? ନାଇଁ ତାଙ୍କର ତ ଆଦୌ ସୁନାମ ନାହିଁ ତେଣୁ ବଦନାମ କାହିଁକି କରିବ। ଆଚ୍ଛା ରଘୁନାଥପୁର ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟିଏ ବ୍ଲକ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହେଇଛି ତେଣୁ ସେଠୁ ସେ ନିର୍ବାଚନ ଲଢ଼ିବାର ସମ୍ଭାବନା ନାହିଁ। ସେ ଯେଉଁ କହୁଛନ୍ତି ରାଜନୀତି କରିବେ ବୋଲି ରାଜନୀତି କରିବାକୁ ତ ମନା ନାହିଁ ତ ବହୁତ
IAS ଅଫିସର OAS ଅଫିସର ତ ରାଜନୀତି କରୁଛନ୍ତି। ଆଚ୍ଛା, ଏଠି ତ ଅପରାଜିତା ଷଡ଼ଙ୍ଗୀ ପାର୍ଲିଆମେଣ୍ଟକୁ ଯାଇଛନ୍ତି, ସେଠି ତ ଆଉ ଜଣେ ଯେ ବମ୍ବେରେ କମିଶନର ଥିଲେ ସେ ତ ଏଥର ନିର୍ବାଚନ ଲଢ଼ି ହାରି ଯାଇଛନ୍ତି, ତେଣୁ ନୂଆ କଥା କିଛି ନୁହଁ। ସେ ନିର୍ବାଚନ ଲଢ଼ିଛନ୍ତି କିନ୍ତୁ ତାଙ୍କ ନିର୍ବାଚନ ଲଢ଼ିଟା ପର୍ଯ୍ୟନ୍ତ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। ଯଦି ପରବର୍ତ୍ତୀ କେଉଁଠି ଚାହାନ୍ତି ସେ ଜଗତସିଂହପୁର ଯଦି ଛିଡ଼ା ହେବାକୁ ଚାହୁଁଛନ୍ତି ଜଗତସିଂହପୁରଠାରେ ତାଙ୍କୁ ଲୋକ ଭୋଟ ଦେବେ ବୋଲି ସେ ଭାବିବା ଉଚିତ ନୁହଁ। ଆଚ୍ଛା, ଆଉ ଗୋଟେ ରହିଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ଗୋଟେ ଏସୁଆରେ 19ଟା ପଞ୍ଚାୟତ ଜଳ ଭିତରେ ବୁଡ଼ିକିରି ରହିଛି ଏବଂ ସେଠି 5 ଫୁଟ 4 ଫୁଟ 5 ଫୁଟ ପାଣି ଧାନ ବିଲରେ ଗାଁରେ ପାଣି ପଡ଼ୁଛି, ଘର ଭାଙ୍ଗିଛି, ଲୋକ ଅନାହାରରେ ପଡ଼ିଛନ୍ତି। ସେଠି 1800 ଲୋକଙ୍କୁ ରଖାଗଲା ସ୍ଥାନାନ୍ତର କରିକି ସାଇକେଲ। ଜିଲ୍ଲାପାଳ ଯାଉନାହାନ୍ତି, ଜିଲ୍ଲାପାଳଙ୍କ ସେଥିରେ ରୁଚି ନାହିଁ। ଦାମ ବାବୁ ସମୟ ସରିଛି, ମୁଁ ଆପଣଙ୍କୁ ଶେଷରେ ସମସ୍ତଙ୍କୁ ଗୋଟିଏ ଗୀତ ଶୁଣେଇବି ଯେଉଁଟା ଜିଲ୍ଲାପାଳ ମଞ୍ଚରେ ବୋଲିଛନ୍ତି, ଟିକେ ଆପଣ ଶୁଣନ୍ତୁ, ତାପରେ କାର୍ଯ୍ୟକ୍ରମକୁ ସାରିବା। ସେ ଗୀତ ଟିକେ ଶୁଣନ୍ତୁ ଜିଲ୍ଲାପାଳଙ୍କର, ମଲ୍ଟି ଟ୍ୟାଲେଣ୍ଟ ଜିଲ୍ଲାପାଳ। ଇଏ ଜଗତସିଂହପୁର ଜିଲ୍ଲାପାଳଙ୍କ ମଲ୍ଟି ଟ୍ୟାଲେଣ୍ଟ ଆପଣ ଦେଖୁଥିଲେ, ମଞ୍ଚରେ ଗୀତ ବୋଲୁଛନ୍ତି, କୋଭିଡ ସମୟରେ ମଧ୍ୟ ସେ ଗୀତ ବୋଲୁଥିଲେ ଏବଂ ଲୋକଙ୍କୁ ବାଡ଼ଉଛନ୍ତି, ସେ କଥା ଆପଣ ଦେଖିଲେ। ଚାଷୀଙ୍କ କଲର୍ ଧରୁଛନ୍ତି, ସେ କଥା ଆପଣ ଦେଖିଲେ। ତାଙ୍କ ନାଁରେ ବହୁତ ଅଭିଯୋଗ ଯେ ସାଧାରଣ ପ୍ରଶାସନର ଯେଉଁ ନିୟମ ଅଛି ତାକୁ ସେ ଉଲ୍ଲଂଘନ କରି ଦୁଇ ଥର ରହିଛନ୍ତି, ତାଙ୍କର ପ୍ରଭାବ ମଧ୍ୟ ଥାର୍ଡ଼ ଫ୍ଲୋର୍ ଅଛି। ଇଏ ସମସ୍ତ ଅଭିଯୋଗ ଥିବା ସତ୍ତ୍ୱେ ମଧ୍ୟ ସେ ଅଛନ୍ତି ଜଗତସିଂହପୁର ଜିଲ୍ଲାରେ, ତାଙ୍କୁ ସେଠୁ କେହି ବଦଳି କରିପାରୁନାହାନ୍ତି, ଏମିତି ଶାସନ ଚାଲିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ, ଏ ଯେଉଁ ଜିଲ୍ଲାପାଳ ଅଛନ୍ତି, ଇଏ ଜିଲ୍ଲାପାଳ ବନ୍ୟା ସମୟରେ ଲୋକଙ୍କ ପାଖକୁ ଯାଉନାହାନ୍ତି, ବରଂ ଚାଷୀଙ୍କ କଲର୍ ଧରୁଛନ୍ତି। ଇଏ ବିଚାର ଆପଣ କରିବେ ଯେ ପ୍ରକୃତରେ ଇଏ ଫିରିଙ୍ଗି ଠାରୁ ଅଧିକ ଦବଗିରି ଦେଖାଉଛନ୍ତି ନା ଇଏ ଜିଲ୍ଲାପାଳ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର। ଆସୋସିଏଟ୍ ସ୍ପନ୍ସର ICL ଫିନକର୍ପ ଲିମିଟେଡ୍ ବର୍ତ୍ତମାନ ଓଡ଼ିଶାରେ।